ଅତି ସୁନ୍ଦର ଆଉ ଚମତ୍କାର ଚିତ୍ରକଳା, ଯିଏ ବି ଦେଖିବ ଘଡ଼ି ଅଟିକି ଯିବ। ପ୍ରତ୍ୟେକଟି ଚିତ୍ର ସତେ ଯେମିତି ଜୀବନ୍ତ, ଆଉ ୟାର ଚିତ୍ରକର ହେଉଛନ୍ତି ଏଇ ଝିଅ ଜଣକ। ୟାଙ୍କର ପାଟି କଥା କୁହେ ନାହିଁ, କିନ୍ତୁ ହାତର ରଙ୍ଗ ତୁଳି ସବୁବେଳେ କଥା କହିଥାଏ। ଚିତ୍ର ହିଁ ବଖାଣିଥାଏ ତାଙ୍କର ମନର କଥା। ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଖାରି ଗାଁର ସୁପ୍ରିୟା ଦାସ। ତାଙ୍କ କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ କି ଦୁଇଟି ନୁହେଁ, ତାଙ୍କ ଘର ଦୁଆରେ ରହିଛି ଶହ ଶହ ଚିତ୍ରକଳା। ଭଳି କି ଭଳି ଏସବୁ ଚିତ୍ରକୁ ଦେଖିଲେ ଯେ କେହି ବି ପ୍ରଶଂସା ନକରି ରହିପାରିବ ନାହିଁ। ଟିକିଏ ଫୁରସତ ମିଳିଲେ ରଙ୍ଗ ତୁଳି ନେଇ ଚିତ୍ର ଆଙ୍କିବାରେ ଲାଗିପଡ଼ନ୍ତି ସୁପ୍ରିୟା, ଆଉ ଏହି ଅଭ୍ୟାସ ତାଙ୍କର ପିଲାଟି ଦିନରୁ ରହିଛି। ପ୍ରଥମେ ଚକ୍ କିମ୍ବା ପେନସିଲରେ ଆଙ୍କୁଥିଲେ ଭଳିକି ଭଳି ଚିତ୍ର, ହେଲେ ଏବେ ପରିବାରବର୍ଗଙ୍କ ସହଯୋଗରେ ଏବେ ତାଙ୍କ ରଙ୍ଗତୁଳି କହୁଛି ଅନେକ କଥା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସୁପ୍ରିୟା ଜଣେ ବାକ୍ ଓ ଶ୍ରବଣ ବାଧିତ ଛାତ୍ରୀ, ହେଲେ ତାଙ୍କ ଚିତ୍ରକଳା ଦେଖିଲେ ଆପଣ ତାହା ଆଦୌ ଜାଣିପାରିବେ ନାହିଁ। ମୋର ବନିର ଜନ୍ମରୁ ହିୟରିଂ ପ୍ରୋବ୍ଲେମ୍ ଅଛେ। ସେ କିଛି କଥା କହି ନାଇଁପାରେ କି କିଛି ଶୁଣି ନାଇଁପାରେ, ହେଲେ ତାକେ ବିଭିନ୍ନ ପ୍ରକାର ପେଣ୍ଟିଂସ୍ ବନାବାର୍ ଲାଗି ବହୁତ ଇଣ୍ଟରେଷ୍ଟ ଅଛେ। ସେ ଛୁଆଦିନୁ ହିଁ ବହୁତ ପ୍ରକାର ପେଣ୍ଟିଂ ବନେଇ ଆସିଛେ। ତାର୍ ପେଣ୍ଟିଂକେ ଏତେ ଇଣ୍ଟରେଷ୍ଟକେ ଦେଖିକି ହିଁ ଆମେ ସମସ୍ତେ ଘରେ ତାକେ ସପୋର୍ଟ କରସୁଁ। ଗଲା ବର୍ଷ ସେ ତାର୍ ପ୍ଲସ୍ ଟୁ ବି କମ୍ପ୍ଲିଟ୍ କଲା। ଏବେ ସେ ତାର୍ ପଢ଼ା କମ୍ପ୍ଲିଟ୍ ହେଲା ପରେ ସେ ପେଣ୍ଟିଂରେ ହିଁ ଆଗ୍କେ ବଢ଼ୁଛେ। ବିଭିନ୍ନ ପ୍ରକାର ପେଣ୍ଟିଂ ବନାସି, ଆଉ ସ୍ପେସିଆଲି ସେ ସମ୍ବଲପୁରୀ କଲଚର ଉପରକେ ନେଇକିରି ବହୁତ ସାରା ପେଣ୍ଟିଂ ବନାଉଛେ। ତାକେ କେହି ଶିଖାବାର୍ ଲାଗି କି ବତାବାର୍ ଲାଗି କେହି ନାଇଁନ। ସେ ଯାହା ୟୁଟ୍ୟୁବରୁ ଦେଖିଲା, ଟିଭିରୁ ଦେଖିଲା, ନିଜେ ଭାବିକି ହିଁ ବହୁତ ସାରା ପେଣ୍ଟିଂସ୍ ବନାସି। ଆଉ ଆପଣମାନେ ତ ତାର ସବୁ ଆର୍ଟସ୍ମାନଙ୍କୁ ଦେଖୁଥିବେ, ସେ କେତେ ନେଚୁରାଲି ସବୁ ଭାବିକି ବନାଉଛେ ଯେ। ଆଉ ଯଦି ତାକେ ଫ୍ୟୁଚର୍ରେ ଆଉ ଟିକେ ସ୍କୋପ୍ ମିଳତା, ଟ୍ରେନିଂ ମିଳତା, ସେ ଆହୁରି ଆଗ୍କେ ବଢ଼ିପାରତା, ଏଇଟା ହିଁ ମୋର ବିଶ୍ୱାସ। ଆଉ ଆଶା କରୁଛେ ଏତେ ଦୂର ସପୋର୍ଟ ଦେଇକିରି ଆପଣମାନେ ହିଁ ଆଣିଛନ୍, ଆଗ୍କେ ବି ଆହୁରି ସପୋର୍ଟ ମିଳିବା, ଆଉ ସେ ଆହୁରି ଆଗ୍କେ ବଢ଼ିପାରବା। ସୁପ୍ରିୟାଙ୍କ ଚିତ୍ରକୁ କେବଳ ଭାଷାରେ କହିବା ମୁସ୍କିଲ, ଏହାକୁ କେବଳ ହୃଦବୋଧ ବା ହୃଦୟଙ୍ଗମ କରିହେବ। ଦେବାଦେବୀଙ୍କ ଚିତ୍ର ହେଉ କିମ୍ବା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ, ସାମାଜିକ ଅର୍ଥନୈତିକ କିମ୍ବା ସାଂସ୍କୃତିକ ଚିତ୍ର, ସେ ଯେତେବେଳେ ବି ଟିକେ ବି ଟାଇମ୍ ପାଇବା ୟୁଟ୍ୟୁବ୍ ଦେଖ୍ବା, ଆଉ ସ୍ପେସିଆଲି ସେ ଆମର୍ କଲଚର୍କେ ନେଇକିରି ହିଁ ସମ୍ବଲପୁରୀ ଆର୍ଟ ବେସିସ୍ରେ ହିଁ ବହୁତ ସାରା ପେଣ୍ଟିଂ ବନାସି। କେନ୍ତାକରି ଆମର୍ ସମ୍ବଲପୁରୀ କଲଚର୍କେ ଆମେ ଗୋଟେ ଅଲଗା ୱେରେ ରିପ୍ରେଜେଣ୍ଟ କରିପାର୍ମା ବୋଲିକି ଭାବ୍ସି, ଆଉ ମୋତେ ପଚ୍ରାସି, ସେଥିରେ ମୁଇଁ ତାକେ ହେଲ୍ପ କର୍ସି କି ଇଟା ଇଟା ବନାମା ସେଟା ନାଇଁ, ଆଉ ତାକେ ସେଟା ବତାସି। ଆଉ ତାର୍ ଏସବୁ ଇଣ୍ଟରେଷ୍ଟକେ ଦେଖିକି ହିଁ ମୁଇଁ ଭାବ୍ଲି, ଆଉ ଲକ୍ଡାଉନ୍ରେ ଭାବ୍ଲି କି ତାର୍ ଲାଗି ଗୋଟେ କିଛି କର୍ମି, ଆଉ ଫେସବୁକ୍ରେ ତାର୍ ନାଁରେ ଗୋଟେ ପେଜ୍ ଖୋଲ୍ଲି ସୁପ୍ରିୟା ଆର୍ଟସ୍ ବୋଲିକି, ଆଉ ସେଥିରେ ମୁଇଁ ତାର୍ ବହୁତ ସାରା ପେଣ୍ଟିଂସ୍ ପୋଷ୍ଟ କର୍ସି। ସମସ୍ତେ ତାର୍ ଆର୍ଟମାନଙ୍କୁ ବହୁତ ଲାଇକ୍ କରସନ୍, ଆଉ ଦିନୁ ଦିନକେ ଆପଣମାନଙ୍କର ସପୋର୍ଟର ଲାଗି ବୋଲିକି ଆଜି ଆମେ ଏତେ ଦୂର ଆସିପାରିଛୁ। ଆଶା କରୁଛେ ଆଗ୍କେ ଆହୁରି ଆମେ ଆଗ୍କେ ବଢ଼ିପାରମୁ ଆପଣମାନଙ୍କର ସପୋର୍ଟକେ ନେଇକିରି। ରଙ୍ଗ ତୁଳିରେ ଜୀବନ୍ତ ହୋଇଥିବା ଏହି ଚିତ୍ର ସବୁକୁ ଦେଖିଲେ ସିହରି ଉଠିବ ଆପଣଙ୍କର ମନ। ସୁପ୍ରିୟା ଯୁକ୍ତ ଦୁଇ କଳାରେ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି, ଏବେ ତାଙ୍କର ଆଗ୍ରହ ରହିଛି ଭୁବନେଶ୍ୱରରେ ରହି ଏ କ୍ଷେତ୍ରରେ ଅଧିକ ତାଲିମ ନେବେ। ଝିଅ ଶୁଣିନିପାରେ, କଥା କହିନିପାରେ, ଦୁଃଖ ଲାଗୁଥିଲା, କିନ୍ତୁ ଏବେ ତାର ଏସବୁ ଚିତ୍ର ଦେଖିକିରି ଆର୍ ତାକେ ସମସ୍ତେ ଯେନ୍ ଲାଇକ୍ କରୁଛନ୍, ଇଏ ଏତ୍କି ଯେନ୍ ଆଗ୍କେ ତାର ବଡ଼ ଭଉଣୀ ଇଟା ସବୁ ଏତ୍କି ଆଗ୍କେ ଏକା ଆଣିଛେ, ଆର୍ ଆହୁରି ଆଗ୍କେ ନେବାଲି ସେ ଚାହୁଁଛି। ଇସବୁ ଦେଖିକିରି ଏବେ ମୋତେ ଆର୍ ଦୁଃଖ ବିଲକୁଲ ବି ନିଲାବା, କିନ୍ତୁ ଘରେ କୌଣସି ତାକେ ଇଏ ହେଇନିପାରୁଛେ, କୌଣସି କୌଣସି ଗୋଟେ ଟ୍ରେନିଂଟେ ତାର ମାନେ ହେତା ବେଲେ ସେଥିରେ ସେ ବହୁତ ଆଗ୍କେ ସେ ବଢ଼ିପାରତା, ସେ ଜିନିଷଟା ଆମେ ଚାହୁଁଛୁ। ହେଲେ ପାରିବାରିକ ଆର୍ଥିକ ଅବସ୍ଥା ସେତେଟା ଭଲ ନଥିବାରୁ ଅସମର୍ଥ ପରିବାର, ତେଣୁ ସରକାରୀ ସହଯୋଗ ମିଳିଲେ ସୁପ୍ରିୟାଙ୍କୁ ଆଗକୁ ବଢ଼ିବାରେ ଅସୁବିଧା ହୁଅନ୍ତା ନାହିଁ। ସେ ଜନ୍ମରୁ ଶୁଣି ନାଇଁପାରେ କି କହିବି ନାଇଁପାରେ, ଆଉ ସେ ତାର ଛୋଟ ଦିନରୁ ଚିତ୍ର ପ୍ରତି ତାର ଆଗ୍ରହ ହେଲା, ତାର ଚିତ୍ର କାଟବାର ଦେଇକିରି ଆମେ ସମସ୍ତେ ଟିକେ ଉତ୍ସାହୀ ଦେଲୁ, ଆଉ ପହଲା ଯେନ୍ ଝିଅଟେ ଇଏ ବୋଲିକିରି ଆମେ ଯେନ୍ ଦୁଃଖିତ ହେଉଥିଲୁ, ଚିତ୍ର କାଟିଲା ପରେ ଆମେ ଟିକେ କୁଣ୍ଡେପଟ ହେଇଯାଉଛୁ, ଖୁସି ଲାଗୁଛି। ଆଉ ମୁଇଁ ଯେନ୍ ଷ୍ଟେଜ୍ରେ ଅଛେ ଇନେ କୌଣସି ସ୍କୋପ୍ ନାଇଁ ମିଳିବାର, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କୌଣସି ସ୍କୋପ୍ ମିଳତା ତାର ଆଗ୍କେ ତାର ଡେଭଲପ୍ ହେଇପାରତା, ସେ ନୂଆ ନୂଆ ଜିନିଷ ଜାଣିକିରି ଇଏ କରିପାରତା। ଭଗବାନ
ଶ୍ରବଣ ଶକ୍ତି ଦେଇନାହାନ୍ତି କି ଦେଇନାହାନ୍ତି ବାକ୍ ଶକ୍ତି, କିନ୍ତୁ ତାଙ୍କର ହାତର ସ୍ପର୍ଶରେ ଜୀବନ୍ତ ହେଉଛି ଅନେକ ଚିତ୍ରକଳା। ଆଗକୁ ସରକାରୀ ସହଯୋଗ ମିଳିଲେ ଅନେକ କିଛି କରି ଦେଖାଇବାର ଆଶା ବାନ୍ଧିଛନ୍ତି ସେ। ସୁବର୍ଣ୍ଣପୁର ଜିଲ୍ଲା ଖାରିରୁ ରବୀନ୍ଦ୍ର ହୋତା, ଓଟିଭି।